ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ମାଉସୀ ମା ହେଉଛନ୍ତି ଦେବୀ ଅର୍ଦ୍ଧାସିନୀ ବା ଅର୍ଦ୍ଧଶୋଷିଣୀ। ପୁରାଣ ବର୍ଣ୍ଣନା ଅନୁସାରେ ଦେବୀ ପ୍ରଳୟ ଜଳକୁ ଅର୍ଦ୍ଧେକ ଶୋଷଣ କରିଥିବାରୁ ତାଙ୍କରି ନାମକରଣ ଏଭଳି କରାଯାଇଛି। ତେବେ ଶ୍ରୀମନ୍ଦିର ଓ ଶ୍ରୀ ଜଗନ୍ନାଥ ମନ୍ଦିର ମଧ୍ୟବର୍ତ୍ତୀ ସ୍ଥାନରେ, ଅର୍ଥାତ୍ ବଳଗଣ୍ଡି ନିକଟରେ ମାଙ୍କ ମନ୍ଦିର ଅବସ୍ଥିତ। କୁହାଯାଏ ଯେ ଏହି ବଳଗଣ୍ଡି ନିକଟରେ ବଳବତ୍ତର ଗଣ୍ଡ ସୃଷ୍ଟି କରି ବହି ଯାଉଥିଲା ହାତୀଗାଧୁଆ ନଈ। କିନ୍ତୁ ପରବର୍ତ୍ତୀ ସମୟରେ କେଶରୀ ବଂଶୀୟ ରଜାମାନଙ୍କ ଦ୍ୱାରା ମାଙ୍କ ମନ୍ଦିର ନିର୍ମାଣ କରାଯାଇଥିଲା। 25 ହାତ ଉଚ୍ଚତା ବିଶିଷ୍ଟ ଏହି ମନ୍ଦିର ସହିତ ସଂଲଗ୍ନ ହୋଇ ରହିଛି ଜଗମୋହନ ଓ ମୁଖଶାଳା। ଜଗମୋହନ ମଧ୍ୟରେ ଦଶଭୁଜା ଦୁର୍ଗା, ଦଶ ମହାବିଦ୍ୟା ଓ ଦଶାବତାର ନିତ୍ୟ ପୂଜାରତ। ମାଙ୍କ ମୂର୍ତ୍ତି କୃଷ୍ଣସାନ ପଥରରେ ନିର୍ମିତ। ମା ଦ୍ୱିଭୁଜା ଅଟନ୍ତି। କଟିଦେଶଠାରୁ ଆରମ୍ଭ କରି ଉପର ପର୍ଯ୍ୟନ୍ତ ମାଙ୍କ ମୁଖ ଆଗରେ ଦେବୀ ସୁଭଦ୍ରାଙ୍କର ମୁଖାଟି ଚାପି ଦିଆଯାଇଥିଲା ବେଳେ ନିମ୍ନ ଅଂଶଟି ହେଉଛି ଯୁବପରି। ମାଙ୍କ ବେନି ପାର୍ଶ୍ୱରେ ଛାୟା ଓ ମାୟା ନାମକ ଦୁଇ ଜଣ ପାର୍ଶ୍ୱଦେବୀ ଅବସ୍ଥାପିତ। କେବଳ ଆଷାଢ଼ ଓ ଆଶ୍ୱିନ ମାସରେ ମାଙ୍କର ବନକଲାଗି ନୀତି ଅନୁଷ୍ଠିତ ହୋଇଥିଲା ବେଳେ ପ୍ରତିବର୍ଷ ନୃସିଂହ ଚତୁର୍ଦ୍ଦଶୀ ଦିନ ମାଙ୍କର ମହାଜଳାଭିଷେକ ନୀତି ଅନୁଷ୍ଠିତ ହୋଇଥାଏ। ତେବେ ଦେବୀ ବନଦୁର୍ଗା ମନ୍ତ୍ରରେ ଅଭିମନ୍ତ୍ରିତ ମା ହେଉଛନ୍ତି ଦଇତାମାନଙ୍କର ଇଷ୍ଟ ଦେବୀ। ମହାପ୍ରଭୁଙ୍କର ଅଷ୍ଟସଖୀ ମଧ୍ୟରୁ ସେ ହେଉଛନ୍ତି ଅନ୍ୟତମା ତଥା ଶ୍ରୀକ୍ଷେତ୍ରର ଅଷ୍ଟଚଣ୍ଡୀଙ୍କ ମଧ୍ୟରୁ ସେ ହେଉଛନ୍ତି ଅନନ୍ୟା। ମାଙ୍କ ନିକଟରେ ମହାପ୍ରଭୁ ନିଜର ଦକ୍ଷିଣାୟନ ଯାତ୍ରା ଶେଷ କରି ଫେରି ଆସିଲା ବେଳେ ଏହିଠାରେ ହିଁ ପୋଡ଼ପିଠା ଗ୍ରହଣ କରିଥାନ୍ତି।